ନମସ୍କାର। ନିଛକ ସତ କଥାର 41ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଓ ନମସ୍କାର। ଆଜି ଅଧ୍ୟାୟର ଶୀର୍ଷକ ଅନୁକମ୍ପାମୂଳକ ନିଯୁକ୍ତି ବନ୍ଦ ହେଉ। ଯେ ଆମେ ଦେଖୁଛୁ ଯେ ବ୍ରିଟିଶ ଶାସନ କାଳରୁ କିଛି ଆଇନ ଯାହା ଅଛି ସେମିତି ଚାଲୁଛି। ଯେଉଁମାନେ ଶାସକ ପ୍ରଶାସକ ମାନେ ଆସୁଛନ୍ତି ସେମାନେ ବେଶୀ ପସନ୍ଦ କରୁଛନ୍ତି ସ୍ଥିତାବସ୍ଥା ବଜାୟ ରଖିବା ପାଇଁ। କେବେ କେବେ ନୂଆ ଆଇନ ତିଆରି ହେଉଛି ସିନା ପୁରା ଆଇନର ପରିବର୍ତ୍ତନ ହେଉନାହିଁ। କାରଣ ଯିଏ ଥରେ କ୍ଷମତା ପାଇଲା ସିଏ ଚାହୁଁଛି ମୋ କ୍ଷମତା କେମିତି ମୋ ଜୀବଦଶା ଶେଷ ହେବା ପର୍ଯ୍ୟନ୍ତ ରହୁ। ତେଣୁ ସେହି ଦୃଷ୍ଟିରୁ ଯେ ସରକାରୀ ଚାକିରି ଯେତେବେଳେ ଜଣେ କରୁଛି ସେତେବେଳେ ସେ ମରିଗଲେ ମୃତ୍ୟୁବରଣ କଲେ ତା ପୁଅକୁ ଚାକିରି ମିଳୁଛି। ବିଗତ ଦିନରେ ଥିଲା। ଧର ମୁଁ ଜଣେ ସହକାରୀ ଶିକ୍ଷକ ଅଛି, ମୋ ପୁଅର ଯୋଗ୍ୟତା BSc ଅଛି କି BCom ଅଛି କି BA ଅଛି, ସାଙ୍ଗେ ସାଙ୍ଗେ ତାକୁ ସରକାରୀ ଚାକିରିଟିଏ ପୂର୍ଣ୍ଣ ଦରମାରେ ମିଳୁଥିଲା। ପରେ ସେ କ'ଣ କରୁଥିଲା ନା ଟ୍ରେନିଂ ନେଉଥିଲା। ସେମିତି ମୁଁ ଜଣେ ଅଛି ହେଡ଼ କ୍ଲର୍କ ବା ସେକ୍ସନ ଅଫିସର, ମୋ ପୁଅକୁ ମଧ୍ୟ ଖାଲି ଯୋଗ୍ୟତା ମାଟ୍ରିକ କି ଆଇ ଅଛି, ସେ ମଧ୍ୟ ଚାକିରି ପାଉଥିଲା କି BA ଥିଲେ ଡାଇରେକ୍ଟ ସିନିୟର କ୍ଲର୍କରେ ନିଯୁକ୍ତି ପାଉଥିଲା। ଆମେ ଏଥିରୁ ଦେଖିଲୁ କ'ଣ ନା ଯେଉଁମାନଙ୍କର ସାମାନ୍ୟ ଯୋଗ୍ୟତା ନାହିଁ ଶିକ୍ଷକ ହେବା ପାଇଁ ବା କିରାନୀ ହେବା ପାଇଁ, ସେ 3 ଥର ମାଟ୍ରିକ ପାସ୍ କରିଛନ୍ତି, ସେ ମଧ୍ୟ ପାଉଥିଲେ। ଏଇ ଯେଉଁ ଅନୁକମ୍ପାମୂଳକ ଚାକିରି ଦେଇ ଦେଇ ଦେଖାଗଲା ଯେ କ'ଣ ଶାସନରେ ସ୍ଥାଣୁତା ଆଇଲା। କିରାନୀ ଧାଡ଼ିଏ ନିଜେ ଲେଖିପାରିଲା ନାହିଁ କି ଶିକ୍ଷକଟିଏ ଯାଇକି ନିଜ କଥା ଗପିଲା ବହି ପଢ଼ିବା ପରିବର୍ତ୍ତେ। ତେଣୁ ସରକାର କ'ଣ କଲେ, ବାଧ୍ୟ ହୋଇକରି କହିଲେ ନାହିଁ ଆଉ କ୍ଲାସ୍ 3ରେ ଆଉ ଚାକିରି ଦିଆଯିବ ନାହିଁ ବା 2ରେ ଦିଆଯିବ ନାହିଁ, କେବଳ କ୍ଲାସ୍ 4ରେ ସେମାନେ ନିଯୁକ୍ତି ପାଇବେ। ଆମେ ଏଇଠି କହିବାକୁ ଚାହୁଁ ଯେ ଏଇ ମୋ ଜଣାନ୍ତରେ 2-3ଟି ପରିବାର ଅଛନ୍ତି ଏଇ ଆଖପାଖ ଅଞ୍ଚଳରେ ଯେଉଁମାନେ କ'ଣ ଅଛି ନା ତାଙ୍କ 3 ପିଢ଼ି ହେଲା ଚାକିରି କରୁଛନ୍ତି। କ'ଣ ଯୋଗ୍ୟତାରେ ରିକ୍ରୁଟମେଣ୍ଟ ନା ଏଇ ଅନୁକମ୍ପାମୂଳକରେ। ଜଣେ ଆସିଷ୍ଟାଣ୍ଟ ଟିଚର ଥିଲେ ପ୍ରାଇମେରୀ ସ୍କୁଲରେ, ତାଙ୍କ ପୁଅ 2 ଥରରେ ମାଟ୍ରିକ ପାସ୍ କଲେ। କେମିତି ନା କମ୍ପାର୍ଟମେଣ୍ଟାଲରେ। କିନ୍ତୁ ସେ ପାସ୍ ତାଙ୍କ ବାପା କ'ଣ କଲେ ନା ତାଙ୍କୁ ଚାକିରି ଦେଲେ, ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ଚାକିରି କଲେ। ତାପରେ ସେ ଚାକିରି କଲେ, ତାଙ୍କ ପୁଅ ସିଏ ଯେତେବେଳେ ମରିଗଲେ ହଠାତ୍ ତାଙ୍କର କ୍ୟାନ୍ସର ହେଲା, ସିଏ ତାଙ୍କ ପୁଅ ମଧ୍ୟ ଇଚ୍ଛା ପିଅନ ଚାକିରି କରିଛନ୍ତି। ଏରେ ଭାଇ କ'ଣ ଇଏ ଯେଉଁ ବିଗତ ଦିନ ଯେଉଁ ରାଜରାଜୁଡ଼ା ଶାସନ ଚାଲିଥିଲା ବଂଶାନୁକ୍ରମ, ତାହେଲେ ଆମେ ସରକାରୀ ଚାକିରି କ'ଣ ବଂଶାନୁକ୍ରମ ଚାଲିବ? ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ଏଇଆ ଚାଲିବ ନା ପରିବର୍ତ୍ତନ ହେବ? ତେଣୁ ଆମର କହିବାର ଜଣେ ଚାକିରି କରିଛି, ତାର GI ସେ ଅଛି, GI ସେ ମରିଗଲେ ସାରେ ଅନୁକମ୍ପାମୂଳକ ପ୍ରୋତ୍ସାହନ ରାଶି ପାଇବ, ତାକୁ ଟିକେ ବଢ଼େଇ ଦେବ, ସେ ପାଉ। କିନ୍ତୁ ପିଢ଼ି ପରେ ପିଢ଼ି ଆମେ କାହିଁ ତାଙ୍କୁ ଚାକିରି ଦେବା? ଯାହାଙ୍କର ଯୋଗ୍ୟତା ନାହିଁ, ଯାହାର ଦୂରଦୃଷ୍ଟି ନାହିଁ, ଯାହାର ବୁଦ୍ଧି ନାହିଁ, ଯାହାର ପାରଦର୍ଶିତା ନାହିଁ, କାହିଁ ଆମେ ଚାକିରି ଦେବା? ଆ ଦେହରେ କ'ଣ ହେବ ନା ଶାସନରେ ସ୍ଥାଣୁତା ଆସିବ। ତେଣୁ ଆମର କହିବାର କଥା ଯେ ଏ ବ୍ୟବସ୍ଥାକୁ ବିଗତ ଦିନରେ ଭୂମିପୁତ୍ର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଉଠାଇଥିଲେ। ସେ ଜଣେ ଦିଗ୍ଦ୍ରଷ୍ଟା ଶାସକ ଥିଲେ। କିନ୍ତୁ ତା ପରବର୍ତ୍ତୀ ଅଧ୍ୟାୟରେ ତାଙ୍କ ପୁଅ ଯିଏ ଆମର ମୁଖ୍ୟମନ୍ତ୍ରୀ ହେଲେ, ସିଏ କ'ଣ କଲେ, ତାକୁ ପୁଣି ରିଇନଷ୍ଟେଟ୍ କଲେ। ଚାକିରି ସମସ୍ତେ କରିକିରି ସ୍ଥାଣୁତା ଥିଲା। ତେଣୁ ସ୍ଥାଣୁତାର ଶେଷ ପର୍ଯ୍ୟାୟରେ ସେ କ'ଣ କଲେ, ନାଇଁ ଖାଲି ପିଅନ ପୋଷ୍ଟିଂ ହେବେ। ତାହେଲେ ଆମର କହିବାର କଥା ସେଇଟାକୁ ସମ୍ପୂର୍ଣ୍ଣ ଉଠେଇ ଦିଆଯାଉ। ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯୁବକ ଅଛନ୍ତି। ବର୍ତ୍ତମାନ ଯେଉଁ ଜେନ୍ଜିର ଆନ୍ଦୋଳନ ଅଛି ଆକୁ ଆଉ ନିଭେଇ ପାରିବେନି ସରକାର, ଏଇଟା ଚାଲିବ। କାରଣ ସରକାର ଯୁବଶକ୍ତିକି ଦବେଇ ଦେବାକୁ ଚାହୁଁଛନ୍ତି। ତେଣୁ ଏଇ ଯୁବଶକ୍ତି ଏବେ ଉଠିଛନ୍ତି, ଏମାନେ ସବୁ ବି ଶ୍ରେଣୀକୁ ଉଠିବେ।
एवं यही युवशक्ति को उठार दायित्व कहार जो माने समाज रे काम करुछंती समाजसेवी अछंती से माने सबू यही युवशक्ति को कौन दियंतु प्रेरणा दियंतु से माने सरकार विरुद्ध रे समाज विरुद्ध रे जो पूरा तो चली से माने जोटा भल कथा ता विरुद्ध स्वर उत्तोलन करंतु आड़ुसड़ कथार मुंड न पड़े जोटा भल कथा समाज पर हितकारी से भाया क्षेत्र में से माने कौन करंतु आंदोलन करंतु समाज रे विराट परिवर्तन आसू एवं भारतवर्ष एक विकसित राष्ट्र 2047 हो। धन्यवाद, नमस्कार।